ୟୁବି ନୂଆ ଜୋତା ନା ବାପା ଫୁଲ ମାଣ୍ଡନ୍ତିନି ମାଣ୍ଡନ୍ତିନି ପିଓ ଦେଖେଇଦେ ବାପା ଯାଉଛନ୍ତି ବେଟା ୟୁବିର ନ୍ୟୁ ସୋଜ ଆସିଛି ୟୁବିର ନୂଆ ଜୋତା ୟୁବିର ନୂଆ ଜୋତା ଦେଖିଆ ଦେଖିଆ ହେ ବାପା ପଲି ବାପା ଆସିବେ ଆସିବେ ଦେଖିଆ ୟୁବିର ନୂଆ ଜୋତା ଦେଖ କେମିତି ଚାଲିକି ଯାଉଛି ୟୁବି ଏଇଟା କିଏ ଆଣିଛନ୍ତି ଏଇଟା କିଏ ଆଣିଛନ୍ତି ବାପା ଇଟା ବି ଆଣିଛନ୍ତି ହଁ ତମକୁ ଭଲ ଲାଗୁଛି ଭୁଁ ଭୁଁ କରିକି ଯାଇଥିଲେ ତମେ ବି ହଁ ଆଜି ଦିଦି ସ୍କୁଲ ଯାଇଥିଲ ହଁ ଇ ଇ ଆସୁଛି ଇ ଏଠିକିଆ ପିଉ ଏଠିକିଆ ୟୁବି ଡାକୁଛି ବାପା ତମ ବେକର କ'ଣ ହେଇଗଲା ଲ ଧନ କାଟୁଛି ଡକ୍ଟର ହଁ ଡକ୍ଟର ଅଙ୍କଲ ପାଖକୁ ଯିବ ଇ ଏଠିକିଆ ଆ ହଁ ତାକୁ ଟିକେ ଦେ ଇ ୟୁବି ୟୁବି ଏପଟେ ଦେଖ ବାବା ବାବଲୁ ଏଇଛି ନା ୟୁବିର ନ୍ୟୁ ସୋଜ କାଇଁ ୟୁବିର ନ୍ୟୁ ସୋଜ କାଇଁ ୟୁବିର ନ୍ୟୁ ସୋଜ କାଇଁ ୟୁବିର ନ୍ୟୁ ସୋଜ କାଇଁ କାଇଁ ଖାଟି କ'ଣ କରୁଛୁ ପିଉ ଖୋଲି ଦିଅ ଏବେ ବାବୁ ବାବୁଲୁ ଏବେ ଖୋଲି ଦିଅ ହଁ ଭେରି ଗୁଡ୍ ସେ ସୁନା ଅଛି ଖୋଲିଦେବ ଖୋଲିଦେବ ଏବେ ବାବା ଖୋଲି ଦିଅ ଏବେ ଛୁଇଁ ଛୁଇଁ କରିବା ଖୋଲିଦିଅ ଖୋଲି ଦିଅ ବାବୁଲୁ ୟୁବି ଖୋଲିଆ